ବିଜେଡି ପ୍ରବକ୍ତାଙ୍କର ମିଛୁଆ ରାଧୁଆ ଗପ। କୁମାରତାଙ୍କୁ ଖୁସି କରିବା ପାଇଁ କରୁଛନ୍ତି ପାଗଳର ପ୍ରଳାପ, ଯାହାର ଜବାବରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେଡି ପ୍ରବକ୍ତାଙ୍କର ମିଛୁଆ ରାଧୁଆ ଗପ, ଏତେ ମିଛ କହିଲେଣି ଯେ ଆଗକୁ ସତ କହିଲେ ବି କେହି ବିଶ୍ୱାସ କରିବେ ନାହିଁ। କେବଳ ନିଜର ଗୁମାସ୍ତାଙ୍କୁ ଖୁସି କରିବା ପାଇଁ ସେ କପଳ କଳ୍ପିତ ଗଳ୍ପ କହୁଛନ୍ତି। ବିଜେଡି ନେତା ଓ କର୍ମୀ ଗୁଣ୍ଡାଗର୍ଦ୍ଦିର କେଉଁ ସୀମାକୁ ଯାଆନ୍ତି ତାହାକୁ ସାରା ଓଡ଼ିଶା ଦେଖୁଛି ବୋଲି ବିଜେଡିର ପ୍ରବକ୍ତା ସୁସ୍ମିତ ପାତ୍ରଙ୍କ ଟ୍ୱିଟର ପ୍ରତିକ୍ରିୟାରେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଟ୍ୱିଟ୍ କରିଛନ୍ତି। ଶ୍ରୀ ହରିଚନ୍ଦନ ଟ୍ୱିଟ୍ କରି କହିଛନ୍ତି ଯେ ଆପଣ ତ ସେହି ଗୋଟିଏ ଲାଉର ମଞ୍ଜି, ସବୁ ସତ ଜାଣିଲା ପରେ ବି ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି, ଆମେ ଆପଣଙ୍କ ଅବସ୍ଥା କ'ଣ ବୁଝିପାରୁଛୁ। ଆଜି ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ଯେଉଁ କଥା କହିଛନ୍ତି, ଆପଣ ଥରେ ନିଜ ମନକୁ ପଚାରନ୍ତୁ ସେ ଠିକ୍ କହିଲେ ନା ଭୁଲ କହିଲେ। ଆପଣଙ୍କ ଦଳ ଯାହାକୁ ପାର୍ଟିରୁ ସସ୍ପେଣ୍ଡ କରେ ତାକୁ ପରେ ଦଳରେ ରଖେ। ଆପଣଙ୍କ ଦଳର ଆଇଟି ସେଲର ପିଲାମାନେ ପଇସା ଖାଇ ଧରା ପଡ଼ୁଛନ୍ତି, ଏହାର ଅନେକ ଉଦାହରଣ ରହିଛି, ଏହା କ'ଣ ଆପଣଙ୍କ ଦଳର ଆଭିମୁଖ୍ୟ? ଆପଣଙ୍କୁ କ'ଣ କହିବା, ଯେତେବେଳେ ଯାହାର ଖାଆନ୍ତି ତା ପାଇଁ ସେତେବେଳେ ଗୁଣଗାନ କରନ୍ତି। ଆପଣ 2013 ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ବେଇମାନ ବୋଲି କହିଥିଲେ, ଆପଣ ଜଣେ ପେସାଦାର ପ୍ରବକ୍ତା ଭଳି ଭୂମିକା ନିର୍ବାହ କରୁଛନ୍ତି, ହନୁ ମଲା ବେଳେ ସତ କହିବା ଭଳି ଆପଣ ମଧ୍ୟ ନିଜର ରାଜନୈତିକ କ୍ୟାରିୟର ଶେଷ ପର୍ଯ୍ୟାୟରେ ସତ କହିଲେ ଭଲ ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥ ଆପଣଙ୍କୁ ସତ କହିବାକୁ ସାହସ ଦିଅନ୍ତୁ ବୋଲି ଶ୍ରୀ ହରିଚନ୍ଦନ ଟ୍ୱିଟ୍ କରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆୟୁର୍ବେଦ ହିଁ ସମାଧାନ।